ଭୂତ ନା ଶୁଣିଲେ ସତେ ଯେମିତି ମନ ଭିତରେ ଏକ ଅଜଣା ଆତଙ୍କ ଖେଳିଯାଉଛି, ଲୋମମୂଳ ଟାଙ୍କୁରି ଉଠୁଛି, ଭୟରେ ଭରିଯାଉଛି ମନ। ହେଲେ ଦର୍ଶକ ବନ୍ଧୁ, ଯେତିକି ଅଦ୍ଭୁତ ସେତିକି ଆଶ୍ଚର୍ଯ୍ୟ ଯେ ପୁରୀର ଶାରଦୀୟ ପୂଜା ସମୟରେ ଭୂତ ବି ପୂଜା ପାଏ। ଆଉ ଏ ଭୂତର ନାଁ ହେଉଛି ହାଡ଼ିଆ ଭୂତ। ଏହି ଭୂତମୂର୍ତ୍ତିକୁ ଦେଖିଲେ ମନରେ ଭୀତି ସଞ୍ଚାର ହୋଇଥାଏ। ଶ୍ରୀକ୍ଷେତ୍ରରେ ଯେବେ ଦଶହରାରେ ଦେବୀଙ୍କର ଚଣ୍ଡିପାଠ କରାଯାଏ, ସେତେବେଳେ ମହାସପ୍ତମୀରୁ ହରଚଣ୍ଡି ସାହିରେ ଆଡ଼ମ୍ବରରେ ପୂଜା ପାଉଥାଏ ହାଡ଼ିଆ ଭୂତ। ଯଦିଓ ଏ ଭୂତକୁ ପୂଜା କରିବାର ବିଧି ବିଷୟରେ କାହାକୁ କିଛି ଜଣାନାହିଁ, ଇତିହାସ ନିରବ, ତଥାପି ଏହା ବହୁ କାଳରୁ ଶ୍ରୀକ୍ଷେତ୍ରରେ ଚାଲିଆସିଛି। ଗୋଷାଣୀ ମେଳନରେ ଅନ୍ୟ ଦେବାଦେବୀ ନାଗା ସମ୍ପାତିଙ୍କ ସହ ଏହି ହାଡ଼ିଆ ଭୂତ ବିଶେଷ ଆକର୍ଷଣ ସାଜିଥାଏ। ଏ ଭୂତ ଆଉ କେହି ନୁହନ୍ତି, ଶଙ୍କର ଭଗବାନଙ୍କର ଅନୁଚର ଏମାନେ। ତେଣୁ ତାଙ୍କର ବିବାହ ଉତ୍ସବରେ ବରଯାତ୍ରୀ ଆକାରରେ ଏମାନେ ସବୁ ଯାଇଥିଲେ। ଯେତେବେଳେ କାହାର ବେକ ନାହିଁ, କାହାର ମୁଣ୍ଡ ନାହିଁ, କାହାର ଗୋଡ଼ ହାତ ନାହିଁ, ବିଭିନ୍ନ ପ୍ରକାର ଭଙ୍ଗି କରିକି ଯାଇଥିଲେ। ସେ ଭୂତମାନେ ମଧ୍ୟ ଅମିତ ବଳ ପରାକ୍ରମୀ, ତେଣୁ ମହାଦେବଙ୍କ ଇଚ୍ଛାରେ ସେମାନେ ସବୁ ରହିଛନ୍ତି। ତେଣୁ ତାଙ୍କୁ ମଧ୍ୟ ଶ୍ରୀକ୍ଷେତ୍ରରେ ଆବାହନ କରାଯାଇଛି, ଭସାଣୀ ବା ଗୋଷାଣୀ ଜାତ ଦିନ ଏକାଦଶୀ ଦିନ ସମସ୍ତ ଦେବୀ ପ୍ରତିମାମାନଙ୍କ ସହିତ ସେ ମଧ୍ୟ ସିଂହଦ୍ୱାରେ ତାଙ୍କର ମଧ୍ୟ ସ୍ୱତନ୍ତ୍ର ସ୍ଥାନ ରହିଛି, ସେ ମଧ୍ୟ ରହିବେ ହରଚଣ୍ଡି ସାହିର ଚକ୍ରକୁଟ ଠାକୁରାଣୀଙ୍କ ନିକଟରେ। ଜନୈକ ଶ୍ରଦ୍ଧାଳୁଙ୍କ ଘର ଭିତରେ ତାଙ୍କ ବାରଣ୍ଡାରେ ମଧ୍ୟ ଭୂତ ରହିଛନ୍ତି। ସେ ଭୂତଙ୍କର ନାମ ହେଉଛି ହାଡ଼ିଆ ଭୂତ। ତେଣୁ ସେ ଭୂତ ସିଏ ମଧ୍ୟ ବନଦୁର୍ଗା ମନ୍ତ୍ରରେ ତାଙ୍କୁ ମଧ୍ୟ ପୂଜା କରାଯାଏ। କେତେ ବର୍ଷ ତ ଆଜ୍ଞା କହିହେବନି, ଏଇଟା ଆମ ବାପା ଜେଜେବା ଅମଳରୁ ଚାଲି ଆସୁଛି। ସିଏ ମୁଁ ଯେତିକି ମୋ ଜେଜେବାପା ମୋତେ କହିଛନ୍ତି, ଏଇଟା ପାଞ୍ଚ ବର୍ଷ ଏଭବର ପୂଜା, ୟାକୁ ତ କେବେ ବନ୍ଦ କରି ହେବନି କି ୟାକୁ ମାନେ କୌଣସି ଉପାୟ ନାହିଁ ଯେ ୟାର ବାପା ଜେଜେବା କରି ଆସୁଥିଲେ, ବର୍ତ୍ତମାନ ମୁଁ ବି ସେଇ ଜିନିଷକୁ ପରମ୍ପରାକୁ ଆପଣେଇ ନେଇଛି ଆଉ। ପୂଜା ସମୟରେ ଯେମିତି ଆମର କହନ୍ତି ସମସ୍ତେ ମା ରକ୍ତ ମୁଖାଇ ବୁଲନ୍ତି, ସେଇ ସମୟରେ ଆମ ଘରେ ବି ମାନେ ସେଇଭଳିଆ କିଛି ସିମ୍ପଟମ୍ସ ଦେଖାଗଲା, ଯେମିତି ଆତ୍ମା ବୁଲିଲା ଭଳିଆ କି ଗୋଟେ ଅଛି ଘର ଭିତରେ, ଯେମିତି ଅପୂଜା ଟାଇପ୍ର କହନ୍ତି ପୁରୁଗା ଲୋକମାନେ କହନ୍ତି। ସେଇ ଜିନିଷଟା ଯେତେବେଳେ ସେମାନେ ଫିଲ୍ କଲେ, ସିଏ ତାଙ୍କର କ'ଣ ମନରେ ଆସିଥିବ ସିଏ ଜାଣିନି, ସିଏ ତ ଭାବିଛନ୍ତି ଭୂତ କି ମାନେ କୌଣସି ଅପୂଜା କି କ'ଣ, ହଁ କ'ଣ ଭାବିଛନ୍ତି ସିଏ, ସେୟାକୁ ଗୋଟେ ରୂପ ଦେଲେ ଆଉ। ଭୂତର ନାଁ ହାଡ଼ିଆ ହେବାର କାରଣ ମଧ୍ୟ ରହିଛି। ନିଜ ଘରେ ଏହି ଭୂତକୁ ଆବାହନ କରୁଥିବା ହରଚଣ୍ଡି ସାହିର ଆଦିତ୍ୟ କୁହନ୍ତି, ତାଙ୍କ ଅଣଜେଜେଙ୍କ ନାଁରେ ଏହି ଭୂତର ନାମକରଣ ହୋଇଛି। ଆଦିତ୍ୟଙ୍କ ଅଣଜେଜେ ହାଡ଼ି ବନ୍ଧୁ ଓରଫ ହାଡ଼ିଆଙ୍କ ସମୟରୁ ହିଁ ଏହି ଭୂତ ପୂଜାର ପରମ୍ପରା ଆରମ୍ଭ ହୋଇଛି। ସେତେବେଳେ ସମସ୍ତେ କହିଲେ ହାଡ଼ିଆ ବଣିଆ ଘରର ଭୂତ, ଏହି କଥାରୁ ହିଁ ଭୂତର ନାଁ ହାଡ଼ିଆ ରହିଆସିଛି। ପାଞ୍ଚ ପୁରୁଷ ଧରି ଏହି ଭୂତ ପୂଜା ହୋଇ ଆସୁଥିବା ସେ ଜେଜେଙ୍କଠାରୁ ଶୁଣିଛନ୍ତି। କଥିତ ଅଛି ତାଙ୍କ ଘରେ ଏମିତି କିଛି ନିଆରା ଉପସ୍ଥିତିରେ ଭୂତର ଅନୁଭୂତି ହୋଇଥିଲା ଏବଂ ସେବେଠାରୁ ଏହି ଅଶରୀରୀ ଅଦୃଶ୍ୟ ଆତ୍ମାର ପୂଜା ପରମ୍ପରା ଆରମ୍ଭ ହୋଇଛି। ଏବେ ବି ପୂଜା ସମୟରେ ଆଦିତ୍ୟଙ୍କ ଘରେ କିଛି ନିଆରା ଉପସ୍ଥିତିର ଅନୁଭବ କରନ୍ତି ବୋଲି କୁହନ୍ତି ଆଦିତ୍ୟ। ଖାଲି ସେତିକି ନୁହେଁ, ଏହି ଭୂତ ନିକଟରେ ଶୀତଳ ଭୋଗ, ଫଳ, ବେସର, ମହୁର, ପୋଡ଼ା, ବଳି ସହ ମହାର୍ଦ୍ଧ ସମର୍ପଣର ମଧ୍ୟ ପରମ୍ପରା ରହିଛି। ଏପରିକି ଏହି ହାଡ଼ିଆ ଭୂତ ଏକାଦଶୀ ତିଥିରେ ଅନୁଷ୍ଠିତ ଗୋଷାଣୀ ଯାତ୍ରାରେ ଗୋଷାଣୀମାନଙ୍କ ସହ ସାମିଲ ହୋଇଥାନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।